कानेश्वरों टेम्पल रू आसली हेरी कानेश्वरों पाखु बाबा कानेश्वरों पाखु कहीं से भिड कलिनी ना से राजनैतिक लोक बहुत थे एवं बहुत लोक भी थे तो जो लोक थे भिड को मुझे चाहेनि से विषय विषय मैंने कह भिडे से भी मैंने राजनीति पशु तो बहुत लोक थे ये लोक कहीं से लोक कौन कहीं से भिड कलि तो जी देखा चाहते कानेश्वर टेम्पल ऊपर आई बटन में रखिदे तले डिस्क्रिप्शन बॉक्स भी रखिदे ठीक अच्छे पूरा देखी दिखुत ଦେଖନ୍ତୁ ତ ବ୍ରହ୍ମଗିରି ମାର୍କେଟ ଯାଉଛି କାଣେଶ୍ୱରଠୁ ଆସିଲି ଆସିଲା ପରେ ସେଠି ଗଲେ କ'ଣ କରୁଛି କ'ଣ ନାହିଁ ତ ଆପଣଙ୍କୁ ଦେଖେଇବି ତ ମୁଁ ଏବେ ଯାଉଛି ବ୍ରହ୍ମଗିରି ଯାଉଥିଲି ତ ବାହାରୁଥିଲି ବାହାରୁ ଗୋଟେ ଅର୍ଜେଣ୍ଟ କଲ୍ ଆସିଲା ମୋ ପାଖକୁ ଭାଇ ତୁମର ଗୋଟେ ଫ୍ଲିପକାର୍ଟରୁ ଗୋଟେ ସାମାନ ଆସିଛି ଆସିକି ନେଇଯାଅ ମୁଁ ତାଙ୍କୁ କହିଛି ଘର ଟିକେ ମନା କରିଛି ତ ମୁଁ ଆଡ୍ରେସ୍ ଦେଇଥିଲି ବ୍ରହ୍ମଗିରି ଆଡ୍ରେସ୍ ଗାଁ ଆଡ୍ରେସ୍ ଦେଇଥିଲି ତ ମୁଁ ନଥିଲି ବୋଲି କହିଥିଲି ସେଠି ଦେଇଦିଅ ବୋଲି ତ ମୁଁ ଯାଉଛି ସେ ଜିନିଷଟା କ'ଣ ଆପଣ ଥମ୍ବନେଲ୍ରୁ ଜାଣିପାରିଥିବେ ତ ମୁଁ ଯାଇକି ଦେଖୁଛି ଦେଖନ୍ତୁ ଭାଇ ମାନେ ଏଇଟା ନୂଆ ଜିନିଷଟା କ'ଣ ଆସିଛି ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର କରିଥିଲି ସେଇଟା ଖୋଲିକି ଦେଖାଉଛି କେମିତି କାମ କରୁଛି କ'ଣ ନାହିଁ ତ ଏ ବିଷୟରେ ମୁଁ ଦେଖେଇବି ତ ଭିଡ଼ିଓକୁ ପୁରା ଦେଖନ୍ତୁ ଟିକେ ଦେଖନ୍ତୁ ଭାଇ ମାନେ ତ ଅନବକ୍ସିଂ କରିବୁ ଆଉ ସେଲ୍ଫି ଷ୍ଟାଣ୍ଡ କେମିତି ଦେଖନ୍ତୁ ଗୋଟେ ଧଳା କାଗଜ ଦ୍ୱାରା ଆସିଛି ତ ଆକୁ ରଖିଦେଉ ସେଇଠି ଅନବକ୍ସିଂ କଲି କ'ଣ ବାହାରୁଛି କେମିତି ଏ ଭାଇ ଯାରେ ଏକଦମ ଜାମ୍ ଦେଖନ୍ତୁ ସେଲ୍ଫି ଷ୍ଟାଣ୍ଡ DSLR କିଣିଲେ ହବ ଏବଂ ମୋବାଇଲ ପାଇଁ ବି ଦେଖନ୍ତୁ ଏଇଟା ଗୋଟେ ଦେଇଛି ଆମର ବ୍ଲୁଟୁଥ୍ ମୋବାଇଲ କନେକ୍ଟିଂ ଏବେ ଅଫ୍ ଅନ୍ ହେଇପାରିବ ଏଥିରେ ମୋବାଇଲ ଦ୍ୱାରା ବ୍ଲୁଟୁଥ୍ ଏଇଟା ତ ରଖିଦେବା ଷ୍ଟାଣ୍ଡଟା ଦେଖିବା କେମିତି ତଳପଟୁ ବି ଅଛି ଷ୍ଟାଣ୍ଡ ଏମିତି ରହିବ ଏଇଟା ଦେଖନ୍ତୁ ମୋବାଇଲ ଉପରେ ରହିବ ଆଉ ତାପରେ ଷ୍ଟଡ୍ ବି ଭଲ ହେଇଛି ଏମିତି ରଖିପାରିବ ଭଲସେ ଦେଖନ୍ତୁ ଏମିତି ରହିବ ଦେଖନ୍ତୁ ଭଲ ଲାଗିଲା ତାପରେ ଆକୁ ଭାଙ୍ଗି ଦେଉଛି ଦେଖନ୍ତୁ କେମିତି ଭଙ୍ଗା ହେବ ସାଇଡ଼୍ରେ ଏଇଟାକୁ ପଶିବ ତାପରେ ଏଇଟାକୁ ସିଧା କରାହେବ ନା ତାର ବ୍ଲୁଟୁଥ୍ଟାକୁ ସେ ମେଣ୍ଟ ପାଖରେ ରଖିବେ ଏସକୁ ଦେଖନ୍ତୁ ପୁରା ଷ୍ଟାଣ୍ଡ ବି ଭଲ ହେଇଛି ମଜାଦାର ଭଲ ବି ହେଇଗଲା ପ୍ୟାକିଂ ହେଇଗଲା ତ ମାନେ ବ୍ଲଗିଂ କଲେ ମସ୍ତ ମୋତେ ଲାଗୁଛି ବ୍ଲଗିଂ ଦେଖନ୍ତୁ ଫାଇନାଲି ମୁଁ ଏବେ ଘରକୁ ବାହାରିଲି ଘରକୁ ଯିବି ତ ଘରକୁ ଗଲା ପରେ କ'ଣ କ'ଣ ଦେଖେଇବି ତ ଏବେ ଅନବକ୍ସିଂ କରିଦେବି ମୋର ଯେଉଁ ମିଳିଥିଲା ଯେଉଁ ଷ୍ଟାଣ୍ଡ ଯେଉଁ ଷ୍ଟାଣ୍ଡଟା ମିଳିଥିଲା ତ ଦେଖନ୍ତୁ ଷ୍ଟାଣ୍ଡ ତ ମୁଁ ଘରେ ଯାଇଛି ଘରେ କ'ଣ କରୁଛି ଆପଣଙ୍କ ସହିତ ମୁଁ ଦେଖା କରିବି ତ ଭିଡ଼ିଓକୁ ପୁରା ଦେଖନ୍ତୁ ଠିକ୍ ଅଛି ମୁଣ୍ଡ ଖରାପ ଟେମ୍ପରେଚର ମାନେ 15 ଡିଗ୍ରୀ ମାନେ କମିଯାଇଛି ମାନେ ଶୀତ ଥରବର ନା ନାଇଁ ପିଲା ଧରିବା ପାଇଁ କ'ଣ ଲାଗିଛି ଶୀତ ମୁଣ୍ଡ ଖରାପ ନା ରହିବନି ଶୀତ ବନି ମୁଣ୍ଡ ଖରାପ ଶୀତ ଶୀତ ଖରାପ ମୁଣ୍ଡ ଖରାପ ଶୀତ ରେନିକୋଟ ଯେମିତିକି ବସିଛି ସତରେ ଶୀତ ବି ବହୁତ ଜୋର ହେଉଛି ଦେଖନ୍ତୁ ମୁଁ ଜ୍ୟାକେଟ୍ ପିନ୍ଧିଛି ସମସ୍ତେ ଜ୍ୟାକେଟ୍ ପିନ୍ଧିଲି କି ଜ୍ୟାକେଟ୍ ପିନ୍ଧିଲା ମାନେ 15 ଡିଗ୍ରୀ କମିଯାଇଛି ତ ଭିଡ଼ିଓକୁ ଦେଖନ୍ତୁ ଦେଖନ୍ତୁ ଭାଇମାନେ ତ ଶୀତ ବହୁତ ଜୋର ହେଉଛି ମାନେ -15 ହେଇଗଲା ବୋଲି ମୋତେ ଲାଗୁଛି ଯେଉଁ ପୁରା ଶୀତ କରିଛି ମୁଣ୍ଡ ଖରାପ ତ ଚାଲନ୍ତୁ ଆଉ ଗୋଟେ ଦିନ ଆପଣଙ୍କ ସହିତ ନୂଆ ବ୍ଲଗ୍ରେ ମିଳି ଦେଖା ହେବ ତ ଗୁଡ଼୍ ନାଇଟ୍ ବାଏ।